ଭାଉଜ ନୂଆ ପ୍ୟାଣ୍ଟ ସାର୍ଟ କରିଥିଲା ମୋ ପାଇଁ, ମୁଁ ପରିଧାନ କରି ଗଲି ଲିଙ୍ଗରାଜ ପାଖକୁ। ଆରେ ରେଡ଼ି ତ ଲଗା କର୍ତ୍ତରେ ମାରି ଚାଲ। 80ତମ ଜନ୍ମଦିନ ପାଳୁଛନ୍ତି ଓଡ଼ିଶାର ସବୁଠାରୁ ପ୍ରିୟ ସୁର ଭାଇ ଅର୍ଥାତ୍ ବିଧାୟକ ଜଟଣୀ ବିଧାୟକ ସୁରେଶ ରାଉତାଏ। ତେବେ ଆମେ ସିଧାସଳଖ ଆଲୋଚନା କରିବା ଭାଇ, ଜନ୍ମଦିନ ଆପଣଙ୍କର ସକାଳୁ କେମିତି କଟିଲା, କେମିତି ଭାଉଜଙ୍କ ଠାରୁ ଚର୍ଚ୍ଚା ପାଇ ଆପଣ ଆସିଲେ ଆପଣଙ୍କର ପ୍ରିୟ ଲୋକମାନଙ୍କ ପାଖକୁ? ସକାଳୁ ଉଠିଲି 6ଟାରେ, ଭାଉଜ ନୂଆ ପ୍ୟାଣ୍ଟ ସାର୍ଟ କରିଥିଲା ମୋ ପାଇଁ, ମୁଁ ପରିଧାନ କରି ଗଲି ଲିଙ୍ଗରାଜ ପାଖକୁ, ଦର୍ଶନ କଲି, କଲି ଦକ୍ଷିଣଚଣ୍ଡୀ ଦର୍ଶନ କଲି, ଆସିଲି ରାମେଶ୍ୱର। ସେତେବେଳକୁ ଏଠି ପିଲାମାନେ ଏକାଠି ହେଇ ଫଳ ନେଇ ଓଲ୍ଟନ୍ ହସ୍ପିଟାଲ ଜଟଣୀ ହସ୍ପିଟାଲରେ ବାଣ୍ଟି ସାରିଲେଣି। ଏଠି ପ୍ଲାଣ୍ଟେସନ କରାଗଲା, ଏଠି ବ୍ଲଡ଼ ଡୋନେସନ କ୍ୟାମ୍ପ ଚାଲିଛି, ଏଠି ରସଗୋଲା ବରା ଗୁଗୁନି ସମତି ବଣ୍ଟା ଚାଲିଛି, ଏଠି ଖାଇବା ଆରମ୍ଭ ହେଇଗଲାଣି 10ଟା ବେଳଠୁ, 4ଟା ପର୍ଯ୍ୟନ୍ତ ଲୋକମାନେ ଖାଇବେ। ଇନ୍ଦ୍ର ଦେବତାଙ୍କୁ ଧନ୍ୟବାଦ ଦେବି, ସେ ଆଜି କେବଳ ପାଗ ଟିକେ ଗଡ଼େଇ ଦେଇଛନ୍ତି, ଟୋପେ ବର୍ଷା ଦେଇନାହାନ୍ତି। ଲୋକମାନେ ଆନନ୍ଦରେ ଆସି ଆନନ୍ଦରେ ଖାଇ ଆନନ୍ଦରେ ଆଶୀର୍ବାଦ ଦେଇ ଆସନ୍ତା ଥରକୁ ଯେମିତି ଆମ ସଂଗଠନ ସୁଦୃଢ଼ ହେବ, ଭୁବନେଶ୍ୱର ଜଟଣୀ ଖୋର୍ଦ୍ଧା ବାଲିଅନ୍ତା ବାଲିପାଟଣା ଶାନ୍ତି ପ୍ରତିଷ୍ଠା ହେବ, ସମସ୍ତେ ଲାଗି ପଡ଼ିଛନ୍ତି ଦଳ ମତ ନିର୍ବିଶେଷରେ, ସବୁ ଭାଇମାନେ ଏକାଠି ହେଇ ପାଦ ଧୂଳି ଝାଡ଼ି ଯେଉଁ ଆଶୀର୍ବାଦ ଦେଇ ଯାଇଛନ୍ତି, ମୁଁ ସେମାନଙ୍କ ପାଖେ ଚିର ଋଣୀ। ଭାଇ ଭାଉଜ ଗୋଟେ କଥା କହୁଥିଲେ, ଚକୁଳି ପିଠା କରିବା ପାଇଁ ଆପଣଙ୍କର ପାଇଁ ରଖିଥିଲେ, କିନ୍ତୁ ଆପଣ ଖାଇନାହାନ୍ତି, ଲୋକଙ୍କ ପାଖକୁ ପଳେଇ ଯାଇଛନ୍ତି। ନା ମୁଁ ଖାଇନି, ସକାଳୁ ସକାଳୁ ମୁଣ୍ଡିଆ ମାରି ଲୋକ ଜାମ୍, ମୁଁ ସେଇଥିରେ ମାତି ଯାଇଛି। ଦ୍ୱିପହର ଗଲେ ଗୋଟେ ପଖାଳ ମାଛ ଭଜା ଶାଗ ଭଜା ଛତୁ ଭଜା ଟିକିଏ ଖାଇବି, ଉପବାସରେ ଅଛି। ଏକଦମ ଲୋକମାନେ ଖାଇକି ଗଲା ପରେ ମୁଁ ଘରକୁ ଯାଇ ପଖାଳ ଖାଇବି, ତାପରେ ଉପରଓଳି ଅଛି, ବହୁ ଜାଗାରେ କେକ୍ କଟା ମେଲୋଡ଼ି, ଏ ଯାଇ ରାତି 10ଟା ବେଳେ କାର୍ଯ୍ୟକ୍ରମ ସରିବ। ବର୍ତ୍ତମାନ ଆସିବା ଏତେ ଯେଉଁ ଲୋକମାନଙ୍କର ଯେଉଁ ଭଲ ପାଇବା, ଏଇ ଯେଉଁ ମେଳି, ଆକୁ ଦେଖି ଆପଣଙ୍କ ମନରେ ଯେଉଁ ଆନ୍ତରିକତା ଯେଉଁ ଗୋଟେ ନିଶ୍ଚୟ କୁହତ ଉଠିଯାଉଥିବ, ଏତେ ଭଲ ପାଇବା ପାଉଛନ୍ତି ଆପଣ? ନାଇଁ ନାଇଁ, ମୁଁ ସେମିତି ରହିବି, ସେମିତି ସେବା ସେବା କରିବି, ସେମିତି ସମସ୍ତଙ୍କ ପାଖକୁ ଯିବି। 360 ଦିନ ଲୋକଙ୍କ ପାଖକୁ ଯାଉଛି, ଜାନି ଯାତ୍ରା ମେଳା ଉତ୍ସବ କ୍ରିକେଟ ଫୁଟବଲ ରାମଲୀଳା ବାଦିପାଲା ବୋଇସାଇ ମେଳା ସରସାଇ ମେଳା ଡ୍ରାମା ସବୁକୁ ଯିବି। ଏବେ ଆଗାମୀ ନିର୍ବାଚନ ଯେଉଁ ଆସୁଛି, ଆମେ ଟିକେ ରାଜନୀତି ଆଡ଼କୁ ଯିବା, ଆଗାମୀ ନିର୍ବାଚନ ଯେଉଁ ଆସୁଛି ରାଜନୈତିକ ମହଲରେ ଆପଣ କ'ଣ କହିବେ ସେ ବିଷୟରେ ବର୍ତ୍ତମାନ ଜନ୍ମଦିନରେ? ନାଇଁ ମୁଁ ଆଉ 2024 ଠିଆ ହେବାର ନାହିଁ MLAରେ। ମୋ ସାନ ପୁଅ ମନ୍ମଥ ରାଉତରା ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ଅଛି, ତାକୁ ଚାକିରି ଛଡ଼ାଇକି ଆଣୁଛି। ମୁଁ ଯେଉଁ ଅନୁଷ୍ଠାନ ଗୁଡ଼ିଏ କରିଛି, 42ଟା ହାଇସ୍କୁଲ 13ଟା କଲେଜ 10ଟା ଡାକ୍ତରଖାନା ଗୁଡ଼େ ମନ୍ଦିର ଗୁଡ଼େ ଅନୁଷ୍ଠାନ ଅଛି, ତାକୁ ବୁଝିବ କିଏ? ତେଣୁ ସେ ସାନୁକୁ ଡାକିକିରି ମୁଁ ଠିଆ କରାଉଛି, ସମସ୍ତଙ୍କୁ ଭୋଟ୍ ଭିକ୍ଷା କରିବି, ମନ୍ମଥ ରାଉତରାକୁ ଭୋଟ୍ ଦେଇ ଜିତେଇବା ପାଇଁ। ଏବେ ଏବେ ଯେତେ ମାତ୍ରାରେ ଆପଣଙ୍କୁ ଭଲ ପାଇବା ମିଳୁଛି ଆପଣଙ୍କ ଜନ୍ମଦିନ, ସେତେବେଳେ ବି ଆପଣଙ୍କ ପୁଅକୁ ସେଇ ମାତ୍ରାରେ ଭଲ ପାଇବା ମିଳିବ? ଖୁବ୍ ହେବ, କାରଣ ଆମେ କାହାଠୁ ପଇସା ନେଇନୁ, କାହାକୁ ବଦନାମ କରିନୁ, କାହା ହୃଦୟକୁ ବାଜିଲା ଭଳିଆ କରିନୁ, ଲୋକଙ୍କ କାମ କରିଛୁ। ଏ ଟର୍ମରେ ଜଟଣୀ ଫ୍ଲାଏଓଭର ହେଇଗଲା, ଜଟଣୀରେ ପିଇବା ପାଣି ହେଇଗଲା, ଜଟଣୀ ରାସ୍ତାଘାଟ ଚମତ୍କାର ହେଇଗଲାଣି, ଜଟଣୀରେ ଜଳସେଚନ ବ୍ୟବସ୍ଥା ହେଲାଣି, ତେଣୁ ଗୁଡ଼େ କାମ ଜଟଣୀରେ ଯେହେତୁ ହେଇଛି, ଲୋକଙ୍କର ବିଶ୍ୱାସ। ସୁର ରାଉତରାୟ ଆମ କାମ କରୁଥିଲେ, ତାଙ୍କ ପୁଅ ମନ୍ମଥ ରାଉତରାୟ କାମ କରିବେ, ତେଣୁ ସମସ୍ତେ କାମରେ ଲାଗିଯାଇଛନ୍ତି। ସୁର ଭାଇ ଗୋଟେ ଶେଷ ଅନୁରୋଧ ରହିଲା, ଲୋକଙ୍କ ପାଇଁ ଗୋଟିଏ ଲଗା କରତାଳି ମାଡ଼ି ଚାଲ ଗୋଟେ ନାରା ହେଇଯାଉ। ଆରେ ରେଡ଼ି ତ ଲଗା କରତାଳି ମାରି ଚାଲ। ନିହାତି ଭାବରେ ସୁର ଭାଇଙ୍କ ଯେମିତି ସୁର ଭାଇଙ୍କର ମନ ଯେମିତି ଖୋଲା, ସୁର ଭାଇ ତାଙ୍କର ଲୋକଙ୍କୁ କେତେ ଭଲ ପାଇବା ଦେଉଛନ୍ତି ଇଏ ହେଲା ଆପଣ ଦେଖିପାରୁଥିଲେ। ଏମିତି ଆଗକୁ ବଢ଼ି ଚାଲନ୍ତୁ, ପ୍ରଭୁ ଲିଙ୍ଗରାଜ ତାକୁ ସେମିତି ରଖିଥାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ବିଶ୍ୱନାଥ ବିଷୋଇ ଅର୍ଗସ୍ ନେଉଛି।